ନିଜେ ନିଜକୁ ଆଣ୍ଟାଲେଣ୍ଟେଡ୍ କହୁଥିବା ପିଲାର ଟ୍ୟାଲେଣ୍ଟ ଆଜି ସାରା ଓଡ଼ିଶା ଦେଖି ସାରିଲାଣି। ସେଇପାଇଁ ତ ଲୋକ ତାଙ୍କୁ ତାଙ୍କର କଥାକୁ ପସନ୍ଦ କରନ୍ତି, ଯାହାର ଫଳସ୍ୱରୂପ ଆଜି ଇନଷ୍ଟା ହେଉ ବା ୟୁଟ୍ୟୁବ ସବୁଠି ତାଙ୍କର ଚର୍ଚ୍ଚା ଆଉ ଢେର ସାରା ଫଲୋଅର। ଆଜ୍ଞା ହଁ, ଆଜି ଆମେ ସେଇ ଆଣ୍ଟାଲେଣ୍ଟେଡ୍ ଗାୟ ଉଦିତଙ୍କ କଥା କହୁଛୁ। ପୁରା ନାମ ଉଦିତ ନାୟକ। ଛୋଟବେଳୁ ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ିଥିଲେ ଉଦିତ। ପ୍ରଥମ ସ୍କୁଲ ଥିଲା ୟୁନାଇଟେଡ୍ ପବ୍ଲିକ ସ୍କୁଲ। ଜଏଣ୍ଟ ଫ୍ୟାମିଲିରେ ଥିଲେ ଉଦିତ, ତେଣୁ ପଢ଼ା ସହ ସବୁବେଳେ ଚେଷ୍ଟା ଥିଲା ଇନକମ୍ କରିବାକୁ, ପରିବାରକୁ ସାହାଯ୍ୟ କରିବାକୁ। ସେଥିପାଇଁ ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ିବା ସତ୍ତ୍ୱେ ଉଦିତ 10th କ୍ଲାସରୁ ପଢ଼ା ଛାଡ଼ି ଦେଇଥିଲେ ଆଉ ବିଭିନ୍ନ ଜାଗାରେ କାମ କରୁଥିଲେ ଉଦିତ। ହୋଟେଲରେ ଖାଇବା ଦେବାଠୁ ଆରମ୍ଭ କରି ବାସନ ବି ଧୋଇଛନ୍ତି ଉଦିତ। ଲକ୍ଷ୍ୟ ଥିଲା କେବଳ ଇନକମ୍। ସଂଘର୍ଷମୟ ଜୀବନ ଆହୁରି କଷ୍ଟଦାୟକ ହୋଇଯାଇଥିଲା ଯେତେବେଳେ ଉଦିତଙ୍କ ଜୀବନରେ ହେଲା ବ୍ରେକଅପ୍। ହୃଦୟ ଭାଙ୍ଗି ଯାଇଥିବା ଉଦିତଙ୍କ ମନରେ ସେ ନିଆଁ ଏତେ ଜୋରରେ ଜଳିଲା ଯେ ସେଇଠୁ ଆରମ୍ଭ ହେଲା ଉଦିତ ନାୟକରୁ ଅନଟ୍ୟାଲେଣ୍ଟେଡ୍ ଗାୟ ହେବାର ସଫର। ତାପରେ ନିଜର ଫ୍ୟାନ୍ ବେସ୍ ଆଉ ତାପରେ ଅନଟ୍ୟାଲେଣ୍ଟେଡ୍ ଗାୟ ଏକ ବ୍ରାଣ୍ଡ ହେଇଗଲା। ଓଡ଼ିଶାର ପ୍ରଥମ ରୋଷ୍ଟର ଭାବେ ପୁରା ଓଡ଼ିଶା ଉଦିତକୁ ଜାଣିଲା। ଉଦିତ ଆଉ ପଛକୁ ଫେରି ନଥିଲେ, ତାଙ୍କୁ ଆଗେଇ ନେବାରେ ସାହାଯ୍ୟ କରିଥିଲେ ତାଙ୍କର ଲକ୍ଷ ଲକ୍ଷ ଫଲୋଅର୍ସ। ଜୀବନର ଝଡ଼ଝଞ୍ଜା ଭିତରେ ଆଗେଇ ଚାଲିଛନ୍ତି ଅନଟ୍ୟାଲେଣ୍ଟେଡ୍ ଗାୟ। ରୋଷ୍ଟରରୁ ଆକ୍ଟର ମଧ୍ୟ ହେଇସାରିଲେଣି ଉଦିତ। ସୁନା କଣ୍ଢେଇ ମ୍ୟୁଜିକ୍ ଭିଡ଼ିଓ, ତାପରେ ଆହୁରି ମଧ୍ୟ ମ୍ୟୁଜିକ୍ ଭିଡ଼ିଓରେ ଦେଖିବାକୁ ମିଳିଛି ତାଙ୍କ ଅଭିନୟର ଦକ୍ଷତା। ତାଙ୍କ ପ୍ରତି ଲୋକଙ୍କ ଭଲ ପାଇବା ଏତେ ବଢ଼ିଛି ଯେ ସେ ତାଙ୍କର ଏକ ମ୍ୟୁଜିକ୍ ଭିଡ଼ିଓର ମିଟଅପ୍ ରଖିଲେ ମୁଭି ପ୍ରିମିୟରଠୁ ଅଧିକ ଲୋକ ଗେଦର ହେଇଯାଆନ୍ତି। ଏସବୁ ଆଜି ପ୍ରମାଣିତ କରୁଛି ଦୁନିଆ ଟ୍ୟାଲେଣ୍ଟ ଖୋଜେ, ହେଲେ ସଫଳ ହେବାକୁ ରାସ୍ତା ଦେଖାଏ ସାହସ। ଯେଉଁ ସାହସ ପାଇଁ ଉଦିତ ଆଜି କୋଟିଏ ଲୋକଙ୍କ ହୃଦୟରେ ଘର କରିପାରିଛନ୍ତି। ଜୟ ଜଗନ୍ନାଥ।